ଆଜ୍ଞା, ମୁଁ ଆପଣମାନଙ୍କ ସାଙ୍ଗରେ ଥିଲି, ତେଣୁ ମୁଁ ଶୁଣିନାହିଁ ସେ କ'ଣ କହିଲେ ବୋଲି। ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତାମାନେ ଆସିବେ, ବିଭିନ୍ନ ବକ୍ତବ୍ୟ ଲୋକମାନଙ୍କ ସାମ୍ନାରେ ରଖିବେ। କିଛି ତଥ୍ୟ ହୋଇଥିବ, କିଛି ତଥ୍ୟ ହୋଇନଥିବ, କିଛି ଲୋକମାନଙ୍କୁ କହିବା ପାଇଁ କହୁଥିବେ, ତେଣୁ ମୁଁ ଏ ବିଷୟରେ କହିପାରିବିନି କାରଣ ମୁଁ ଶୁଣିନି ସେ ଏକ୍ଜାକ୍ଟଲି କ'ଣ କହିଲେ। ମୋର କେବଳ କହିବା କଥା ହେଉଛି ଯେ ବିଜୁ ଜନତା ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ହେଲା ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି ସେ ଅନୁସାରେ ଯୋଜନା କରିଛନ୍ତି। ଏ ସେ ଯୋଜନା ଲୋକମାନଙ୍କ ପ୍ରଶଂସାର ପାତ୍ର ହୋଇଛି, ସେଥିପାଇଁ ବାରମ୍ବାର ବିଜୁ ଜନତା ଦଳ ଜିତିଛି। ଯଦି ଏତେ ଗୁଡ଼ିଏ ଅସୁବିଧା ଥାଆନ୍ତା, ବିଜୁ ଜନତା ଦଳକୁ ଏଥର ଭୋଟ କାହିଁକି ଦେଇଥାନ୍ତେ, ନବୀନ ପଟ୍ଟନାୟକ କାହିଁକି ଦେଇଥାନ୍ତେ? ତେଣୁ ଗଣତନ୍ତ୍ରରେ ଲୋକମାନଙ୍କୁ କ'ଣ ଆକ୍ସେପ୍ଟେବୁଲ, ତାଙ୍କର ଅନୁମୋଦନ କେଉଁଥିପାଇଁ ଅଛି, ସେଇଟା ସବୁଠୁ ଜରୁରୀ। ବାକି ଅନ୍ୟମାନେ କିଏ କହିବା କଥା ସେ ତାଙ୍କର କହିପାରନ୍ତି। ଦେଖନ୍ତୁ, ନିର୍ବାଚନ ସମୟରେ ସମସ୍ତ ଦଳ ନେତାମାନେ ଆସିବେ, ପ୍ରତିଶ୍ରୁତି ଦେବେ। ଆମର ଭୋଟରମାନେ ଜାଣିସାରିଛନ୍ତି କିଏ କିଏ ପ୍ରତିଶ୍ରୁତି ଦିଅନ୍ତି, କିଏ କାମ କରନ୍ତି। ସତ୍ୟ, ତଥ୍ୟ ଏବଂ ସତ୍ୟ, ତା'ପରେ ଲୋକମାନେ ଭୋଟ ଦେବେ। ତଥ୍ୟ ହେଲା ଯେ ନବୀନ ବାବୁ ଯୋଜନା ସ୍କିମ୍ ବନେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି। ସତ୍ୟ ହେଲା ଯେ ଭୋଟରମାନେ ବାରମ୍ବାର ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ମୁଁ ଜାଣିବାରେ ଏଇ ତଥ୍ୟ ଏବଂ ଏଇ ସତ୍ୟ ଉପରେ ଏ ନିର୍ବାଚନ ମଧ୍ୟ ହେବ। ମୋର ସମସ୍ତ ରାଜନୈତିକ ନେତାମାନଙ୍କୁ ଅନୁରୋଧ ରହିବ ଯେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଭଲ ଭାବେ ଚଲେଇ ସେଠି ଜିତନ୍ତୁ, ତାପରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ଦେବା ପାଇଁ। ତେଣୁ ସମସ୍ତଙ୍କର ସେଇଆ କାମ ହେବା ଅଛି। ଦେଖନ୍ତୁ, ଯେଭଳି କହିଲି ମୁଁ ତାଙ୍କର ମନ୍ତବ୍ୟ କିଛି ଶୁଣିନାହିଁ କାରଣ ମୁଁ ବ୍ୟସ୍ତ ଥିଲି ଅନ୍ୟ ଆଡ଼େ। ଦ୍ୱିତୀୟରେ ଯେଉଁଭଳି କହିଲି ଯେ ରାଜନୀତି ନିର୍ବାଚନ ସମୟରେ ଲୋକମାନେ ଅନେକ ପ୍ରକାର ମନ୍ତବ୍ୟ ଦେବେ, ସମସ୍ତ ମନ୍ତବ୍ୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ମୁଁ କେବଳ ଗୁରୁତ୍ୱ ଦେଇ ସେ କଥାକୁ ଯେଉଁଟା ଜନତା ଜନାର୍ଦ୍ଦନ ଗୋଟେ ମୋତେ କହୁଛନ୍ତି, ଜନତା ଜନାର୍ଦ୍ଦନ ମୋତେ ଗୋଟିଏ କଥା କହୁଛନ୍ତି ଯେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ ଉପରେ ଆମେ ଖୁସି ଏବଂ ଆମେ ତାଙ୍କୁ ସମର୍ଥନ ଦେଉଛୁ। ହଁ, କିଛି ସମୟରେ ବିଭିନ୍ନ ସମସ୍ୟା ରଖୁଛନ୍ତି ଯାହାର ସମାଧାନ ସେମାନେ ଆଶା କରୁଛନ୍ତି, ତାହା କରିବା ସବୁବେଳେ ସରକାରଙ୍କର କର୍ତ୍ତବ୍ୟ, ଶାସକ ଦଳର କର୍ତ୍ତବ୍ୟ। ଆମେ କରିଚାଲିଥିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏଇଟା ମୁଁ ବାରମ୍ବାର କହିସାରିଛି ଯେ ଗଣତନ୍ତ୍ର ଗୋଟିଏ ସ୍ୱୀକୃତିର ପଦ୍ଧତି। ଯଦି ଜଣେ ନିର୍ବାଚିତ ହୋଇଛନ୍ତି ଅତୀତରେ, ସିଏ ତାଙ୍କର ସଫଳତାର ରିପୋର୍ଟ କାର୍ଡ଼ ଲୋକଙ୍କ ସାମ୍ନାରେ ରଖିବେ। ସରକାର ଯଦି ଆଗରୁ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ ରଖିବେ ତାଙ୍କର ରିପୋର୍ଟ କାର୍ଡ଼। ଯିଏ ପ୍ରାର୍ଥୀ ନୂଆ ଆସିଛନ୍ତି, ସିଏ ତାଙ୍କର ଭବିଷ୍ୟତର କ'ଣ ଅଛି, ତାଙ୍କର ବିଚାରଧାରା ସେ ବିଷୟରେ କହିବେ ଏବଂ ନିଜ ଅତୀତର ଅନୁଭୂତି ବିଷୟରେ କହିବେ। ଲୋକମାନେ ତିନୋଟି ଭିତ୍ତିରେ ନିଷ୍ପତ୍ତି କରିବେ ଯେ ମୋର ପୂର୍ବ ପ୍ରତିନିଧି କାମ କରିଛନ୍ତି ନା ନାହିଁ, ମୋର ପୂର୍ବ ନିର୍ବାଚିତ ସରକାର କାମ କରିଛନ୍ତି ନା ନାହିଁ, ଆଉ ଇଏ ଯେଉଁ ନୂଆ ପ୍ରାର୍ଥୀ ଆସିଛନ୍ତି ମୁଁ ୟାଙ୍କ ଉପରେ ବିଶ୍ୱାସ କରିପାରିବି ନା ନାହିଁ, ୟାଙ୍କର ଦକ୍ଷତା ଅଭିଜ୍ଞତା ମୋ ପାଇଁ ଭଲ ହେବ ନା ନାହିଁ, ଏ ତିନିଟା ବିଷୟରେ ସେମାନେ ନିଷ୍ପତ୍ତି କରିବେ। ତେଣୁ ଏହା ଆଗରେ ଆଉ କିଛି କହିବାର ନାହିଁ।